ତ ହ୍ୟାଲୋ ଗାଇସ୍, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଜିର ନ୍ୟୁ ବ୍ଲଗ୍ରେ। ତ ସକାଳୁ ସକାଳୁ ମୁଁ ପଳେଇ ଆସିଛି ବ୍ଲଗ୍ ବନେଇବା ପାଇଁ, କାରଣ ଦିନ ବେଳେ ଏତେ ଭଲସେ କ୍ଲିଅର୍ ଆସେନି କ୍ୟାମେରାରେ। ତ ସେଥିପାଇଁ ସକାଳୁ ସକାଳୁ ପଳେଇ ଆସିଛି। ତ ଚାଲନ୍ତୁ, ମୋ ହାତରେ ବର୍ତ୍ତମାନ କାଠି ଅଛି। ଏ କାଠିକୁ ସାଇଜ୍ କରି ଭାଙ୍ଗି ସାରିକିନା ଦାନ୍ତ କାଠି କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ସକାଳୁ ସକାଳୁ କଥା ହେବା। ତ ଏମିତି ଗୋଟେ ଜାଗାକୁ ଆସିଛି ଯେଉଁଠି କେହି ନାହାନ୍ତି, ଖାଲି ଚଢ଼େଇମାନେ ଅଛନ୍ତି ଆଉ ସକାଳୁ ସକାଳୁ କିଚିରି ମିଚିରି ଶବ୍ଦ କରୁଛନ୍ତି। ସେମିତି ଜାଗାରେ ଆସିକିନା ଅଛି। ତ 2 ଦିନ ହେଲା କାହିଁକି ଭିଡ଼ିଓ ଆସୁନଥିଲା? କାରଣ ମୋ ଚ୍ୟାନେଲରେ ଜଣେ ହିଁ ସବସ୍କ୍ରାଇବ୍ କରିଥିଲା ଆଉ ସେଇଟା ହେଉଛି ମୋ ସାଙ୍ଗଟା ସବସ୍କ୍ରାଇବ୍ କରିଥିଲା, ଆଉ କେହି କରିନଥିଲେ। ତାପରେ 2 ଦିନ ୟୁଟ୍ୟୁବରୁ ବ୍ରେକ୍ ନେଇଗଲି। ଭାବିଲି ଆଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚଲେଇବିନି। ତ କାଲି ରାତିରେ ଯେତେବେଳେ ମୁଁ ୟୁଟ୍ୟୁବ୍ ଅନ୍ କରି, ୱାଇଟି ଷ୍ଟୁଡ଼ିଓ ଅନ୍ କରି ଦେଖିଲା ବେଳକୁ 2 ଜଣ ସବସ୍କ୍ରାଇବ୍ ବଢ଼ିଛନ୍ତି, ମାନେ 3 ଜଣ ହେଇଛନ୍ତି। ଭାବିଲି ନା, ମୁଁ ଚ୍ୟାନେଲକୁ କଣ୍ଟିନ୍ୟୁ କରେ, ଚଲାଏ, ତାପରେ ନିଶ୍ଚୟ ଦିନେ ନା ଦିନେ ବଢ଼ିବେ। कोशिश करने वालों को कभी हार नहीं होती। ସେଥିପାଇଁ ଲାଇଫ୍ରେ ଯାହା ବି କରୁଛ, ଜୀବନରେ ତୁମେ ଯାହା ବି କରୁଛ, ଛୋଟ କାମ ହେଉ କି ବଡ଼ କାମ, ତାକୁ ନିଶ୍ଚୟ ଭାବରେ କଣ୍ଟିନ୍ୟୁ କର। ଦେଖିବ, ଦିନେ ନା ଦିନେ ସକ୍ସେସ୍ ପାଇବ ଆଉ ତୁମେ ବି ଦିନେ ନା ଦିନେ ସକ୍ସେସଫୁଲ୍ ମଣିଷ ଗୋଟେ ହେବ। ଜୀବନରେ କଷ୍ଟ କ'ଣ ଜାଣିନଥିଲି। ଯେତେବେଳେ ବାପା ମାଆଙ୍କ ଟଙ୍କାରେ ଖାଇକିନା ରହୁଥିଲି, ଛୋଟବେଳେ ସ୍କୁଲ ଯାଉଥିଲି, ତାଙ୍କ ପଇସା ଖର୍ଚ୍ଚ କରୁଥିଲି, ସେତେବେଳେ ଲାଇଫ୍ରେ କଷ୍ଟ କ'ଣ ଜାଣିନଥିଲି। ଆଉ ଯେତେବେଳେ ବଡ଼ ହେଇକି ଏବେ ପଇସା କମାଉଛି, ଏବେ ପଇସାର କଷ୍ଟ ମୂଲ୍ୟ କ'ଣ ବୁଝୁଛି ଆଉ କଷ୍ଟ କାହାକୁ କୁହାଯାଏ ଏବେ ଜାଣୁଛି। ତ ଆଜିକା ଭିଡ଼ିଓ ଆଉ ଲମ୍ବା ନ କରି ଏଇଠି ରଖିବା। ତ ଆଜି ପାଇଁ ଏତିକି, ପୁଣି ବିଦାୟ ଦିଅନ୍ତୁ। ଯଦି ବି ଆପଣମାନଙ୍କୁ ଟିକେ ବ୍ଲଗ୍ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ दिल से ସପୋର୍ଟ କରିବି କି ସବସ୍କ୍ରାଇବ୍ କରିଦେବେ। କାରଣ ଗରିବ ଛୁଆଟା ଆଜ୍ଞା, ଟିକେ ସପୋର୍ଟ ନିହାତି ଦରକାର ଆପଣମାନଙ୍କର। ଆପଣମାନଙ୍କର ଭଲ ପାଇବା ହିଁ ମୋ ପାଇଁ ଆଶୀର୍ବାଦ। ତ ରହିଲି, କାଲି ପୁଣି ଦେଖା ହେବ ଏଇ ସମୟରେ ନେକ୍ସଟ ଭିଡ଼ିଓରେ।